ଆସନ୍ତୁ ବନେଇବା ଶାଗୁରେ ପାମ୍ପଡ଼। ତ ମୁଁ କେମିତି ବନେଇଲି, ଚାଲନ୍ତୁ ଦେଖିବା। ତ ମୁଁ ରାତିରେ ଶାଗକୁ ପାଣିରେ ଭେଦେଇ ଦେଇଥିଲି। ତାପରଦିନ ସକାଳକୁ ଗୋଟେ କଢ଼େଇରେ ମୁଁ କିଛି ପାଣି ଅଜାଡ଼ି ଦେଇଥିଲି। ତ ତାପରେ ସେ ପାଣିଟା ଟିକେ ଫୁଟିଲା ପରେ ମୁଁ ସେଥିରେ ଶାଗକୁ ପକାଇ ଦେଇଥିଲି। ତାପରେ ବହୁତ ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେ ଭଲସେ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ କିଛି କଞ୍ଚା ଜିରା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କିଛି କଟା ଧନିଆ ପତ୍ର ପକାଇ ମୁଁ ତାକୁ ଭଲସେ ଗୋଳେଇ ଦେଇଥିଲି, ଯେମିତି ସବୁ ଜିନିଷ ସାଙ୍ଗରେ ମିକ୍ସ ହେଇଯିବ। ତାପରେ ମୁଁ ତାକୁ ଛାତ ଉପରକୁ ନେଇଯାଇଥିଲି ଓ ଛାତ ଉପରେ ତାକୁ ନେଇ ଗୋଟେ ଭଲ ସାଧା ଜରିରେ ମୁଁ ତେଲ ମାରି, ତାକୁ ଅଳ୍ପ ଅଳ୍ପ ଦେଇ ଗୋଟେ ଛୋଟ ଛୋଟ ସାଇଜ୍ କରି ତାକୁ ମୁଁ ଖରାରେ ଶୁଖାଇ ଦେଇଥିଲି। ସେ ଶୁଖିବା ପାଇଁ ପୁରା ଗୋଟେ ଦିନ ଲାଗିଥିଲା। ତ ତାକୁ ମୁଁ ମଝିରେ ଏପଟ ସେପଟ କରିଦେଇଥିଲି, ତ ସେ ଦୁଇ ସାଇଡ଼୍ ପୁରା ଭଲରେ ଶୁଖି ପୁରା ଟାଣ ହେଇଯାଇଥିଲା। ତାପରେ ମୁଁ ସେଇ ପାମ୍ପଡ଼କୁ ନେଇ ଆସିଥିଲି ତେଲରେ ଛାଣିବା ପାଇଁ କି ତ ତାକୁ ଟେଷ୍ଟ କରିବା ପାଇଁ। ତ ମୁଁ ତେଲରେ ଛାଣିବା ଭିତରେ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ପ୍ଲିଜ୍। ତ ତାପରେ ମୁଁ ତାକୁ ଘରକୁ ନେଇ ଆସିଥିଲି। ତାପରେ ତାକୁ ସନ୍ଧ୍ୟାବେଳେ ମୁଁ ଛାଣିଥିଲି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଥିଲା। ତ ଫାଷ୍ଟ ତାକୁ ମୁଁ ଗରମ ତେଲରେ ପକାଇ ଦେଇଥିଲି, ତାପରେ ତାକୁ ଛାଣିଥିଲି। ତାକୁ ଛାଣିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖେଇଛି ତାର ସେପ୍ଟି କେମିତି ବଦଳି ଯାଇଛି। ଆଉ ସେ ଖାଇବାକୁ ଏତେ ମସମସ ଲାଗୁଥିଲା, ଯେମିତି ପୁରା ଦିଲ ଖୁସ୍ ହେଇଯାଉଥିଲା। ତାପରେ ମୋର ବନିଯାଇଥିଲା ଶାଗୁରେ ପାମ୍ପଡ଼। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।